ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ ଆରମ୍ଭ କରିବା ଲେ ଦେଖିନବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ଆରମ୍ଭରେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ ନୟାଗଡ଼ର ଖାଲି ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ, ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କମୁଛି କରୋନା, 24 ଘଣ୍ଟାରେ 5,235 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 726 କେସ, ପୁଣି 43 ଜୀବନ ନେଲା ଭାଇରସ। ସେପଟେ ଡିଏମଇଟିଙ୍କ ପ୍ରତିକ୍ରିୟା, ଆଗକୁ ପରିସ୍ଥିତି ଦେଖି ହେବ ଅନଲକ୍ ପ୍ରକ୍ରିୟା। ଲକ୍ଡାଉନ କଟକଣା ସତ୍ତ୍ୱେ ଚାଲିଛି ବେପାର, ଝାଡ଼ପଡ଼ା ଛକରେ ଦୋକାନ ସତ୍ୟ ଟେକି ଚାଲିଥିଲା ଲୁଗା ବିକ୍ରି, ପୋଲିସର ଚଢ଼ଉ, 2 ଲକ୍ଷ ଟଙ୍କା ଜରିମାନା ସହ ଦୋକାନ ମାଲିକ ଓ ଗ୍ରାହକ ଅଟକ। ବରଗଡ଼ ଜିଲ୍ଲା ପଦ୍ମପୁରରେ ମାଓବାଦୀ ସୁରକ୍ଷା ବାହିନୀ ଗୁଳି ବିନିମୟ, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଜଣେ ମାଓବାଦୀ, ମୃତ ମାଓବାଦୀ ନିକଟରୁ AK-47 ଜବତ, ପୋଲିସ ଡିଜି ଅଭୟଙ୍କ ସୂଚନା। ଓଡ଼ିଶା ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, 48 ଘଣ୍ଟାରେ ସାରା ରାଜ୍ୟରେ ପ୍ରଭାବ, ସେପଟେ ଲଘୁଚାପ ଯୋଗୁଁ 14 ଯାଏଁ ପ୍ରବଳ ବର୍ଷା ଆଶଙ୍କା, ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା, ମଣ୍ଡିରେ ପଡ଼ି ଗଜା ହେଲାଣି ଧାନ, ଏମ୍ଏସ୍ପି ବୃଦ୍ଧି ପରେ ବି ମିଳୁନି ଉଚିତ ମୂଲ୍ୟ, ରାଜ୍ୟ ସରକାର ଦୁଃଖ ନ ଶୁଣିଲେ, ଆନ୍ଦୋଳନ ପାଇଁ ଅନ୍ନଦାତାଙ୍କ ଚେତାବନୀ। ବୁଲେଟିନ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ଆଉ ନାହାନ୍ତି ପଦ୍ମଶ୍ରୀ ରାଧାମୋହନ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ, ପୂର୍ବରୁ ସେ ରାଜ୍ୟର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଧାମୋହନଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି, ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ବିଶେଷ ଭାବରେ ଜୈବିକ ଚାଷ ମାଧ୍ୟମରେ ତାଙ୍କ ଦ୍ୱାରା ଅଣାଯାଇଥିବା ପରିବର୍ତ୍ତନ ତଥା ପରିବେଶ ସୁରକ୍ଷା ପାଇଁ ତାଙ୍କର ପ୍ରତିବଦ୍ଧତା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରାଧାମୋହନଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 2020ରେ ରାଧାମୋହନଙ୍କୁ ମିଳିଥିଲା ପଦ୍ମଶ୍ରୀ, ସମ୍ଭବ ନାମକ ଏକ ସଂଗଠନ ଜରିଆରେ ସେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ। ତେବେ ଆଉ ନାହାନ୍ତି ପଦ୍ମଶ୍ରୀ ରାଧାମୋହନ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ପରିବର୍ତ୍ତନ ଆଣିଥିଲେ ପୂର୍ବରୁ ସେ ରାଜ୍ୟର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଧାମୋହନଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଅପୂରଣୀୟ କ୍ଷତିକୁ ସେ ଜାହିର କରିଛନ୍ତି। ତେବେ ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସେ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି, ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ମର୍ମାହତ। ଯେ ବିଶେଷ ଭାବରେ ଯଦି କହିବା ଯେ ଜୈବିକ ଚାଷ ମାଧ୍ୟମରେ ତାଙ୍କ ଦ୍ୱାରା ଅଣାଯାଇଥିଲା ପରିବର୍ତ୍ତନ ତଥା ପରିବେଶ ସୁରକ୍ଷା ପାଇଁ ତାଙ୍କର ପ୍ରତିବଦ୍ଧତା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ, ତେଣୁ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ରାଧାମୋହନଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ଏହା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ରାଧାମୋହନଙ୍କ କଥା ଯଦି କହିବା, 2020ରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା, ସମ୍ଭବ ନାମକ ଏକ ସଂଗଠନ ଜରିଆରେ ସେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ, ତେଣୁ ତାଙ୍କ ଶୂନ୍ୟସ୍ଥାନ ହୁଏତ ଆଉ କେହି ପୂରଣ କରିପାରିବେ ନାହିଁ, ଯେହେତୁ ସେ ଆଉ ନାହାନ୍ତି ଏବଂ ତାଙ୍କୁ ନେଇ ବର୍ତ୍ତମାନ ପୁରା ରାଜ୍ୟ ବର୍ତ୍ତମାନ ଝୁରି ହେଉଛି। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ସହିତ
বিশ্বভূষণ হরিচন্দন সে দুঃখ প্রকাশ করছেন যে রয়েছেন অন্ধ্রপ্রদেশের রাজ্যপাল বিশ্বভূষণ হরিচন্দন সে শোকসন্তপ্ত পরিবার সমবেদনা জনাইছেন যে রাধামোহন মৃত্যু কোটি না কোটি এক বড় অপূরণীয় ক্ষতি কুয়াযাই পারে তাঙ্কর দায়িত্ব তাঙ্কর মূল্যবোধ গোটে বড় সফলতা দেইতলা জৈবিক ক্ষেত্রে চাষ করিবা পাই এবং আপন মানে চিত্র মধ্য দেখুথিবে যে তাঙ্কর বর্তমান তাঙ্কু নিয়াস অছি তাঙ্কর অন্তিম শবদাহ পাই যেহেতু তাঙ্কর পরিবার লোকে মধ্য সেটার উপস্থিত রইতিলে এবং যদি কইবা পদ্মশ্রী রাধামোহন আউ নাহান্তি ভুবনেশ্বর এক ঘরোই হসপিটালে তাঙ্কর চিকিৎসাধীন অবস্থায় দেহান্ত হয়ে সারিছি নয়াগড়ে খালি পড়ে থাকা জমিরে সে জৈবিক চাষ করে পরিবর্তন আনিলে সত্যনগর শ্মশানু সিধাসখ আম প্রতিনিধি প্রদীপ্ত মহাপাত্র আমার যোড়াই প্রদীপ্ত পদ্মশ্রী রাধামোহন স্থান যদিও কে পূরণ করে পারে না তাঙ্ক ব্যক্তিত্ব এক বড় সমস্ত গোটে সে যে সফলতা আনিদেলে জৈবিক ক্ষেত্রে চাষ করে সে গোটে পরিবর্তন আনিলে তাঙ্কর অবদান আম ওড়িশা মাটি পাই অত্যন্ত অতুলনীয় যেপাই বিভিন্ন বড় বড় নেতা মন্ত্রী মধ্য দুঃখ প্রকাশ করছেন আপনার বর্তমান সত্যনগর শ্মশানে অনেক চিত্র কোণ নিশ্চিত ভাবে নিবেদিতা আপনার যে কথা কহিলেন এই কিছু সময় পূর্বরু প্রফেসর রাধামোহন পার্থিব শরীর সত্যনগর মশাণ যে শ্মশান রয়েছে প্রবেশ কলা এবং এই মাত্র দশ মিনিট পূর্বরু প্রফেসর রাধামোহন রাজ্য সরকার পক্ষর গার্ড অফ অনর দিয়া যাই এবং নিজে জেলাপাল উপজেলাপাল খোর্ধার জেলাপাল উপজেলাপাল এবং ভুবনেশ্বর ডিসিপি মধ্য এখানে উপস্থিত লে গার্ড অফ অনর যেতবে প্রফেসর রাধামোহন দিয়া এবং বর্তমান তাঁর শেষকৃত্য সম্পন্ন করা যাব এবং সে মধ্য নীতি যে কার্য রয়েছে সে তাহা আরম্ভ হয়ে গেল শ্মশান ভিতরে এবং যা আপনার কুলে যে প্রফেসর রাধামোহন তাঁর বিয়োগ তাঁর মৃত্যু এক মানে অপূরণীয় ক্ষতি সম্পূর্ণ ওড়িশা পাই সম্পূর্ণ প্রকৃতি প্রেমী সমস্ত প্রকৃতি প্রেমী সমস্ত কৃষক সমাজ মধ্যে কুহযাই পাব কারণ জৈবিক কৃষি ক্ষেত্রে সে বিপ্লব আনিলে অর্থাৎ পাখাপাখি শহে একর জমিরে সে যে সম্ভব আশ্রম রয়েছে নয়াগড় তাঁকর সেটি সে জৈবিক কৃষির গোটিয়ে মানে বিপ্লব আনিলে এবং সেখানে অনেক চাষী মধ্য তাহা দ্বারা উপকৃত হয়েছিল কিপর ভাবে জৈবিক কৃষিকে আগুক নিয়ে যাব এবং তা সহ আউ গোটিয়ে মধ্যে মুখ্য অবদান তাঁকর রয়েছে সূচনা অধিকার আইনকু সিয়ে ওড়িশারে ঘরে ঘরে পরিচয় করেছিল বলে কুহযাই পারিব কারণ সূচনা অধিকার সূচনা কমিশন ভাবে সে 2005-06 প্রথম সূচনা কমিশন ভাবে রাজ্যর দায়িত্ব নিয়ে এবং কিপর ভাবে সূচনা অধিকার আইনকু লোকহিতরে যা লাগি পারিব সে দিগরে কার্য করলে এবং বিশেষ ভাবে যেহেতু অর্থনীতির প্রফেসর লে তেমন সে যেতবে অর্থনীতি জয়ের স্নাতক ডিগ্রি হাসল করলে পুরী এসিএস কলেজ তা পরবর্তী সময় আপ্লায়েড ইকোনোমিক্সে মধ্যে সে 1965 বা ক্ষমা করবে সে যেতবে বাণীবিহার বা উৎকল বিশ্ববিদ্যালয় মধ্যে শিক্ষা গ্রহণ করলে উচ্চশিক্ষা গ্রহণ করলে তাপরে পরে সে বিভিন্ন কলেজে কেবল যে গোটিয়ে কলেজ নহ বিভিন্ন কলেজে সে ইকোনোমিক্স বা অর্থনীতি অধ্যাপক ভাবে প্রাধ্যাপক ভাবে সে শিক্ষাদান দিয়েছেন অনেক ছাত্রছাত্রী ভবিষ্যৎ গঠনরে মধ্যে তাঁকর গুরুত্বপূর্ণ দায়িত্ব গুরুত্বপূর্ণ ভূমিকা রয়েছে তেমন বর্তমান সম্পূর্ণ ওড়িশা সম্পূর্ণ সম্পূর্ণ কৃষি সমাজ সম্পূর্ণ যেতে পরিবেশবিদ অনেক সমস্তে তা ঝুড়ুঁচ খোদ নিজে মুখ্যমন্ত্রী নবীন পট্টনায়ক মধ্যে শোক ব্যক্ত করছেন রাজ্যপাল প্রফেসর গণেশীলাল মধ্যে শোক ব্যক্ত করছেন কেন্দ্রমন্ত্রী ধর্মেন্দ্র প্রধান মধ্যে তাঁর মৃত্যুরে শোক ব্যক্ত করছেন এবং সমস্তে আজি তাঁকর পরিবার ধন্যবাদ প্রদীপ্ত মহাপাত্র সদাসক আমাকে সত্যনগর শ্মশান কৌলে যে কিছু সময় পরে অন্তিম সংস্কার করা যাব পদ্মশ্রী রাধামোহন তাম অপডেট দৌলে বহু ধন্যবাদ প্রদীপ্ত আপনার সূচনা পাই তবে বুলেটিন খবর তো আগুক জারি রহব কিন্তু বিজেপির প্রেস মিট উপরে নজর পকাই নেওয়া এর আটেনশন হটেবা বা দৃষ্টি হটেবা কংগ্রেস দল এভাবে ভাবে গোটিয়ে হীন প্রয়াস করেছে পেট্রোল ডিজেল কু নেইকি অনেক থর মধ্য এ স্পষ্টীকরণ দিয়া যাইছি যে কেবল পেট্রোল ডিজেল কেন্দ্র সরকারঙ্কর ট্যাক্সর বিষয় নুহে পেট্রোল ডিজেল র দাম বড়িবা আন্তর্জাতিক স্তরে পেট্রোল ডিজেল বা অশোধিত তৈলর দরদাম বড়িবা কমিবা উপরে নির্ভর করে এবং যে কংগ্রেস পার্টি আজি সে বিষয় নেকি
ଆନ୍ଦୋଳନ କରୁଛି ସେଇ ପାର୍ଟିର ବା ୟୁପିଏ ସମୟରେ ହିଁ ଏ କଥା ନିଷ୍ପତ୍ତି ହୋଇଥିଲା ଯେ ସେମାନେ ଡାଇନାମିକ୍ ପ୍ରାଇସିଂ ବା ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ରେଟ୍ ବଢ଼ିବ ତାକୁ ବଢ଼େଇବେ, ଯଦି କମିବ ତାକୁ କମେଇବେ। ସେ ନିଷ୍ପତ୍ତି ସେତେବେଳେ ସରକାରଙ୍କର ଥିଲା ଏବଂ ସେ ନିଷ୍ପତ୍ତିକୁ NDA ସରକାର ଆଗେଇ ନେଇଥିଲେ। ଆଜି ମଧ୍ୟ ସେ ବ୍ୟବସ୍ଥା ଅଛି, କିନ୍ତୁ କଥା ହେଉଛି ଯେତେବେଳେ କରୋନା ମହାମାରୀ ସମୟରେ ଗୋଟିଏ ସଂସାଧନର ଆବଶ୍ୟକତା ଅଛି ଏବଂ ଆପଣମାନେ ଏକଥା ଜାଣିଥିବେ ଯେ ଗତ ବର୍ଷ କରୋନା ସମୟରେ ପାଖାପାଖି 45 ଲକ୍ଷରୁ ଅଧିକ ଗ୍ୟାସ ଉପଭୋକ୍ତାଙ୍କୁ ମାଗଣାରେ ଗ୍ୟାସ ଦିଆଗଲା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ, ଏବଂ ସେଥିପାଇଁ ପାଖାପାଖି 571 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ କରିଥିଲେ। ତା ସହିତ ଗରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଏ କରୋନା ସମୟରେ ତେଲରୁ ଆଦାୟ ହେଉଥିବା ଟ୍ୟାକ୍ସ ତାର ଗୋଟିଏ ପ୍ରମୁଖ ଅଂଶ। ଏବଂ ଏ ଟ୍ୟାକ୍ସଟା କେବଳ ଯେତେବେଳେ ଆଜି ସେଦିନ ମଧ୍ୟ ରାଜ୍ୟ ସରକାରଙ୍କ ଜଣେ ପ୍ରତିନିଧି କହିଥିଲେ ଯେ କେନ୍ଦ୍ର ସରକାର ଟ୍ୟାକ୍ସ ଆଦାୟ କରୁଛନ୍ତି, ମୁଁ ଏକଥାକୁ ସ୍ୱୀକାର କରୁଛି କେନ୍ଦ୍ର ସରକାର ଟ୍ୟାକ୍ସ ଆଦାୟ କରୁଛନ୍ତି, କିନ୍ତୁ କଥାଟା ହେଉଛି ଯେଉଁ କଥାଟି ସେ ଲୁଚାଉଛନ୍ତି, ଯେଉଁ ଟ୍ୟାକ୍ସ ଆଜି ପେଟ୍ରୋଲ ଏବଂ ଡିଜେଲ ଉପରେ ଆପଣମାନେ ବା ସାଧାରଣ ଲୋକ ଦେଉଛନ୍ତି, ସେଥିରୁ ପାଖାପାଖି 70% ଆଉ ଥରେ ରିପିଟ୍ କରୁଛି, ଆଦାୟ ହେଉଥିବା ଟ୍ୟାକ୍ସର 70% ରାଜ୍ୟ ସରକାର ହିଁ ପାଆନ୍ତି। କେନ୍ଦ୍ର ସରକାରଙ୍କର ଏକ୍ସାଇଜ ଏବଂ ତାପରେ ସରଚାର୍ଜ, ସରଚାର୍ଜଟା କେବଳ କେନ୍ଦ୍ର ସରକାରଙ୍କ ପାଖରେ ପୁରା ରହେ, ତାର ଆମାଉଣ୍ଟ ବହୁତ କମ। ଏକ୍ସାଇଜ ଟ୍ୟାକ୍ସ ଯେତିକି ଆଦାୟ ହୁଏ ତାଦେହରୁ 42% ଡିଭଲ୍ୟୁସନରେ ବା ପ୍ରତ୍ୟର୍ପଣରେ କେନ୍ଦ୍ର ସରକାର ଆଦାୟ କରନ୍ତି, ରାଜ୍ୟ ସରକାରଙ୍କୁ ଦେଇଦିଅନ୍ତି। 42% ଟ୍ୟାକ୍ସ କେନ୍ଦ୍ର ସରକାର ଆଦାୟ କରିକି ରାଜ୍ୟ ସରକାରଙ୍କୁ ଦିଅନ୍ତି। ତାପରେ 28% ଭ୍ୟାଟ ଆକାରରେ ରାଜ୍ୟ ସରକାର 28% ଶତକଡ଼ା 28% ରାଜ୍ୟ ସରକାର ଆଦାୟ କରନ୍ତି। 42 + 28 ପାଖାପାଖି 70% ଟ୍ୟାକ୍ସ ଯାହାକି ପେଟ୍ରୋଲ ଡିଜେଲରୁ ଆଦାୟ ହୁଏ ସେ ରାଜ୍ୟ ସରକାରଙ୍କ ପାଖକୁ ଆସେ। ଆଜି ପ୍ରଶ୍ନ ଉଠୁଛି ଯେ ଯେଉଁ ରାଜ୍ୟ ସରକାରମାନେ ବା ରାଜ୍ୟ ସରକାର ପାଉଛନ୍ତି ଟ୍ୟାକ୍ସ 70% ଟ୍ୟାକ୍ସ ପାଉଛନ୍ତି, ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର ବଢ଼େଇ ଦେଉଛି। ଯଦି ରାଜ୍ୟମାନେ ପେଟ୍ରୋଲ ଡିଜେଲର ପ୍ରାଇସ୍ କମ୍ କରିବାକୁ ରାଜି, ତାହେଲେ ନିଜର ଟ୍ୟାକ୍ସ ପରସେଣ୍ଟକୁ କମାନ୍ତୁ, 28%ର ଯେଉଁ ଭ୍ୟାଟ୍ ନେଉଛନ୍ତି ତାକୁ କମାନ୍ତୁ, କମେଇଲେ ଟ୍ୟାକ୍ସ କମିବ। କିମ୍ବା ସେମାନେ ଯଦି ଯେଉଁ 42% ଟ୍ୟାକ୍ସ ପାଉଛନ୍ତି, କେନ୍ଦ୍ର ସରକାର ଯଦି ଏକଥା କହିବେ ଯେ ଆମକୁ ଏତେ ପଇସା ଦରକାର ନାହିଁ, ଆପଣଙ୍କର ପଇସା ଆମକୁ ଦରକାର ନାହିଁ, ତାହେଲେ ମଧ୍ୟ ତା ରେଟ୍ କମାଇ ଦିଆଯାଇପାରିବ। କିନ୍ତୁ ଏ ଉଭୟ ପଦକ୍ଷେପ ପାଇଁ ରାଜ୍ୟ ସରକାର ରାଜି ନୁହନ୍ତି ଏବଂ ଯେଉଁ ମଝିରେ ମଝିରେ ଗୋଟିଏ ହୁଙ୍କାର ମାରୁଛନ୍ତି ଯେ GST କମେଇ ଦିଅ, ତାକୁ GSTକୁ ପରିଧିକୁ ନେଇଆସ, ତ GST କାଉନସିଲରେ ନିଜେ ମୁଖ୍ୟମନ୍ତ୍ରୀ ସଦସ୍ୟ ସେଥିରେ ମଧ୍ୟ ସେ ରାଜି ନୁହନ୍ତି ଯେ ପେଟ୍ରୋଲ ଡିଜେଲକୁ GSTର ପରିଧି ମଧ୍ୟକୁ ଆଣିବା, ସେଥିପାଇଁ ମଧ୍ୟ ସେମାନେ ରାଜି ନୁହନ୍ତି। ତେଣୁ ରାଜ୍ୟ ସରକାର ନିଜର ଦାୟିତ୍ୱକୁ କେନ୍ଦ୍ର ସରକାରଙ୍କ ଉପରେ ଲଦି ଦେଇକି ଜନସାଧାରଣଙ୍କ ଆଗରେ ଧୂଳି ଦେଉଛନ୍ତି। ତେଣୁ ଆଜି ଆବଶ୍ୟକତା ଅଛି, ଯଦି ପେଟ୍ରୋଲ ଡିଜେଲରୁ ଦର କମିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ କଂଗ୍ରେସ ପାର୍ଟି ଏକଥା ରାଜ୍ୟ ସରକାରଙ୍କୁ କହୁ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକି ଯେଉଁ ଭାବରେ ସାଙ୍କେତିକ ଭାବରେ ପେଟ୍ରୋଲ ଡିଜେଲ ଷ୍ଟେସନକୁ ବନ୍ଦ କରିବାକୁ ଚାହୁଁଛନ୍ତି, ସେ କଥା ନ କରିକି ରାଜ୍ୟ ସରକାରଙ୍କ ଉପରେ ଚାପ ପକାନ୍ତୁ ଏବଂ ଏକଥା କୁହନ୍ତୁ ଯେ ଯେଉଁ ଆପଣ ଟ୍ୟାକ୍ସ ବା ଭ୍ୟାଟ୍କୁ 28%ରୁ ପାଖାପାଖି ଆପଣ ଆଦାୟ କରୁଛନ୍ତି, ତାକୁ ଆପଣ କମ୍ କଲେ ଏ ଦେଶର ଜନତା ସେଥିରେ ଟିକେ ତାଙ୍କୁ ମୁକ୍ତି ମିଳିବ ବା ତାଙ୍କୁ। ଆପଣ ଦେଖୁଥିଲେ ବିଜେପିର ପ୍ରେସ୍ ମିଟ୍, ଏବେ ବୁଲେଟିନ୍ ସମୟ ଏକ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁରରେ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ, ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ମାଓବାଦୀ ଜଣକ ନିଜ ଡ୍ରେସ୍ କୋଡ୍ରେ ଥିଲେ, ତେବେ ମୃତ ମାଓବାଦୀଙ୍କ ନିକଟରୁ ଗୋଟିଏ AK-47 ଜବତ ହୋଇଛି। ଏ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ ଡିଜି। SOG ଏବଂ DBF ଗୋଟିଏ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ, ଜବାବୀ ଫାୟାରିଂରେ
ଜଣେ ମାଓବାଦୀ ନିହତ ହୋଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 ରାଇଫଲ, ତିନିଟା AK-47 ମ୍ୟାଗଜିନ୍, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ପାର୍ଟିକଲ୍ ରିକଭର ହୋଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 ରାଇଫଲ ନର୍ମାଲି ସିନିୟର କାର୍ଯ୍ୟମାନେ ପାଆନ୍ତି, ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାର୍ଯ୍ୟ। ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ୍ କରିବାରେ ଚେଷ୍ଟା ଚାଲି ରହିଛି। ଗଣମାଧ୍ୟମ ଜରିଆରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ୍ କରୁଛି ଯେ ହିଂସାର ମାର୍ଗ ଛାଡ଼ିକି ଇଣ୍ଡିଆନ୍ ଡେମୋକ୍ରାସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ରାଜ୍ୟରେ ନିରନ୍ତର ଭାବେ ଦୈନିକ ସଂକ୍ରମଣ ଖସୁଛି, ଅନ୍ୟ ରାଜ୍ୟରେ ବି ସମାନ ଭାବେ ଖସୁଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କେବଳ ପୂର୍ବରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଥିଲା, ଅଧିକ ରୋଗୀ ଆଇସିୟୁରେ ଥିଲେ। ଏବେ ଦୈନିକ ସଂକ୍ରମଣ କମିଛି, ମୃତ୍ୟୁ ସଂଖ୍ୟା ବି ଆଗକୁ କମିବ। ସଂଖ୍ୟା କମିବା ଭାବି ଲୋକେ ସଚେତନ ନ ହେଲେ ବିପଦକୁ ଟାଣି ଆଣିବା କଥା। ହେଲେ ଲକ୍ଡାଉନ୍ ଅଧିକ ଦିନ ହେଲେ ଗରିବ ଲୋକ ବୁଲା ବେପାରୀ ବହୁ ସଂଖ୍ୟାରେ ସମ୍ମୁଖୀନ ହେଉଛନ୍ତି। ଅନେକ ପ୍ରକ୍ରିୟାରେ ଭବିଷ୍ୟତରେ ମଧ୍ୟ ହେବ, ତେବେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଉଛି। ପରିସ୍ଥିତି ଅନୁକୂଳ ହେଲେ ଅନ୍ଲକ୍ ହେବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପଟେ ରାଜ୍ୟରେ ସଂକ୍ରମଣ କମୁଛି, ଗତ 24 ଘଣ୍ଟାରେ ଓଡ଼ିଶାରେ 5,235 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ଭାଇରସ 43 ଜୀବନ ନେଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ, କଟକ, ଅନୁଗୁଳ, ବରଗଡ଼ ଓ ଦେବଗଡ଼ରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,210 ପହଞ୍ଚିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 726, କଟକରୁ 557, ଯାଜପୁରରୁ 394 ନୂଆ କେସ୍ ରହିଛି। ସେହିପରି ମୟୂରଭଞ୍ଜରୁ 285, ସୁନ୍ଦରଗଡ଼ରୁ 251 ଓ କେନ୍ଦ୍ରାପଡ଼ାରୁ 237 ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 66,226। ଆମେମାନେ ଦେଖୁଛେ ଯେ ନିରନ୍ତର ଭାବରେ ସେଇଟା ଖସି ଆସୁଛି, ସେଇଟା ଅନ୍ୟ ରାଜ୍ୟରେ ବି ସେଇ ଧାରା ବଜାୟ ରହିଛି। ତେଣୁ ଆମେ ଆଶା କରିବା ଯେ ଏମିତି ଆହୁରି ଖସିଯାଉ ଏବଂ ଏଇ ଦ୍ୱିତୀୟ ଲହରୀଟା ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଯେହେତୁ ଏଇ ଯେଉଁ ମୃତ୍ୟୁଗୁଡ଼ିକ ଯେଉଁଟା ହେଉଛନ୍ତି ସେଇଟା ବିଗତ କେତେ ଦିନ ସପ୍ତାହ ତଳର ରୋଗୀଗୁଡ଼ିକ ବହୁତ ଦିନ ହେଲା ଆଇସିୟୁରେ ରହିଥିଲେ, ଏଠି ଆଇସିୟୁ ରହିଥିଲେ ବା ୱାର୍ଡ଼ରେ ରହିଥିଲେ, ଗୁରୁତର ଅବସ୍ଥାରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆସ୍ତେ ଆସ୍ତେ ପ୍ରପୋର୍ସନେଟ୍ଲି କିଛି ଦିନ ପରେ ଯେହେତୁ ସଂଖ୍ୟା କମି ଆସୁଛି, ଆମେ ଆଶା କରିବା ଯେ ଆସନ୍ତା କିଛି ଦିନ ଭିତରେ କମିଯିବ। ଲୋକମାନେ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକମାନେ ଶୁଣୁଛନ୍ତି ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ତଥାପି ସେମାନେ ଯଦି ସଚେତନ ନ ହେବେ ତା'ର ଶେଷ ଫଳ କ'ଣ ହେବ, କେବଳ ବିପଦକୁ ଟାଣି ଆଣିବା କଥା। ଅନ୍ଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ, ନହେଲେ ଅଦରୱାଇଜ୍ ଆମେ କାହାକୁ ପେଟରେ ଦାନା ଗଣ୍ଡା ବି ସମ୍ପୂର୍ଣ୍ଣ ଭାବରେ ଦେଇବା ପାରିବାନି। ତେଣୁ ଅନ୍ଲକ୍ ହଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ। ଏ ବାବଦରେ ସିଧାସଳଖ ଆଲୋଚନା କରିବା ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଦିବ୍ୟ, ଯଦି କହିବା ଯେ ଅନ୍ଲକ୍ ମୁହା ବର୍ତ୍ତମାନ ଓଡ଼ିଶା, ଯେହେତୁ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ୍କୁ ଆସିଲାଣି, ଯାହା ସିବିକେ ମହାନ୍ତି ଯାହା କହୁଥିଲେ ଯେ କେଉଁଠି ନା କେଉଁଠି ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ଯାଉଛି, ଆଗକୁ କିଛି ସମ୍ଭାବନା ଦେଖାଯାଉଛି କି ଇଏ ହେଉଛି ଲାଷ୍ଟ ଲକ୍ଡାଉନ୍? ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଦୀର୍ଘ ମାସରୁ ଉର୍ଦ୍ଧ ସମୟ ଧରି ରାଜ୍ୟବାସୀ ଲକ୍ଡାଉନକୁ ସାମ୍ନା କରୁଛନ୍ତି, ଲକ୍ଡାଉନ ଭିତରେ ଜୀବନ ଅତିବାହିତ କରୁଛନ୍ତି ଏବଂ ସମସ୍ତେ ବ୍ୟତିବ୍ୟସ୍ତ ହୋଇଗଲେଣି କିଭଳି ଘରୁ ଟିକେ ବାହାରିବେ। ଏହାରି ଭିତରେ ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖବର ଆସୁଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଲକ୍ଡାଉନକୁ କୋହଳ କରାଯାଇକରି ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହେବ ରାଜ୍ୟରେ। ବିଶେଷ କରି ଯେଉଁ ସବୁ ଜାଗାରେ 5% କମ୍ ରହିଛି ସଂକ୍ରମଣ ହାର, ସେସବୁ ଜାଗାରେ ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଆମେ କହିପାରିବା ଯାହା ସିଦ୍ଧିକେ ମହାନ୍ତିଙ୍କ କହିବା କଥା, ଯେଉଁ ଲକ୍ଡାଉନ କୋହଳ କରାଯିବ ତା ମାନେ ନୁହଁ ଯେ ଲୋକମାନେ ଆସିବେ ବାହାରେ ବୁଲିବେ, ପୁଣି ସେଭଳି ମାସ୍କ ଗ୍ୟାଦରିଂ ହେବ, ଏସବୁ ଜିନିଷ ହେଲେ ଆଉ ଥରେ ଆମେ ବିପଦକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି ହେବ। ଯଦିଓ ସଂକ୍ରମଣ କମୁଛି, ସଂକ୍ରମଣ ପୁଣି ଥରେ ଆଉ ଥରେ ବଢିବ ବୋଲି ଆକଳନ ମଧ୍ୟ କରାହଉଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆଜି ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ଯେ ରାଜ୍ୟରେ ଯଦିଓ ସଂକ୍ରମଣ ହାର କମୁଛି ତଥାପି ଏତେ ଆସକ୍ତି ହେବା ଭଳି ଖବର ଏହା ନୁହେଁ। ଏ ଯୋଉ ସଂକ୍ରମଣ ହାର କମୁଛି, କେବଳ 11 ଜିଲ୍ଲାରେ ହିଁ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ହାର କମିଛି, ଅନ୍ୟ ଜିଲ୍ଲାରେ ଦେଖିଲେ ସବୁଠି ସଂକ୍ରମଣ ହାର ବଢୁଛି। ବିଶେଷ କରି ସେ କହୁଛନ୍ତି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ
ଖବର ନୁହେଁ ରାଜ୍ୟବାସୀଙ୍କ ପାଇଁ, କାହିଁକି ନା କେବଳ 11 ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି, ବାକି ଜିଲ୍ଲାରେ ସ୍ଥିତି ସମାନ ପରିସ୍ଥିତି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହ ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ। ବୁଲେଟିନ୍ରେ ସମୟ ଆଉ ଏକ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ଧାନ ମଣ୍ଡିର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ରାଜ୍ୟ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। କେନ୍ଦ୍ର ସରକାର 2011-22 ଖରିଫ ବେପନଙ୍କ ଋତୁ ପାଇଁ ଧାନ ସମେତ ଅଣଧାନ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ସାଧାରଣ ମାନର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ମୁଖ୍ୟତଃ ଏକ ଧାନ ଉତ୍ପାଦନକାରୀ ରାଜ୍ୟ ହୋଇଥିବାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତ ବର୍ଷଠାରୁ ମାତ୍ର 72 ଟଙ୍କା ବୃଦ୍ଧି ରାଜ୍ୟର ଚାଷୀମାନଙ୍କ ହିତରେ ସାହାଯ୍ୟ କରିବ ନାହିଁ। ସେପଟେ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ ଜବାବ ରଖିଛି ବିଜେପି। ପ୍ରେସ୍ମିଟ୍ କରି ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ କହିଛନ୍ତି, କେନ୍ଦ୍ର ସରକାର ଯେତିକି ଧାନର ସହାୟକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ଓଡ଼ିଶାର ଚାଷୀ ସେତିକି ପାଇବା ଆବଶ୍ୟକ। ଅନେକ ସ୍ଥାନରେ ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପିଛା 5-7 କେଜି କାଟି ଦେଉଛନ୍ତି। ରାଜ୍ୟର ଏକ ରାକେଟ୍ ଚାଲିଛି। ପ୍ରଥମେ ଧାନ ମଣ୍ଡିରୁ କିପରି ସମସ୍ତ ଚାଷୀଙ୍କ ଧାନ ଉଠିବ ତାର ବ୍ୟବସ୍ଥା କରାଯାଉ, ଏବଂ କେନ୍ଦ୍ର ସରକାର ଯାହା ମୂଲ୍ୟ ଧାର୍ଯ୍ୟ କରିଛନ୍ତି ତାହା ଚାଷୀ ସମ୍ପୂର୍ଣ୍ଣ ପାଉ। ସବୁ ସଂସ୍ଥାମାନେ ଭଲ ଥିଲେ, ଯେ ଧାନ କିଣୁନଥିଲା କୋଅପରେଟିଭ ସୋସାଇଟି 1% ଧାନ। ସମୟ ସରିଛି, ବୁଲେଟିନ୍କୁ ଏଠି ସରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।